ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ସେ ହେଉଛି ଆରାଧ୍ୟା, ମୋର ଗୋଟିଏ ବୋଲି ଅଲି ଅଳି ଗେଲ ବସରି। ଆଉ ଆରାଧ୍ୟାକୁ ବର୍ତ୍ତମାନ 8 ମାସ କମ୍ପ୍ଲିଟ୍ ହେଲା। ଦେଖିଲେ ଲାଗେନି 8 ମାସ ହେଇଗଲାଣି ବୋଲି, ହେଲେ ବି 8 ମାସ କମ୍ପ୍ଲିଟ୍ ତାକୁ ଆଜି ହେଇଛି। କ୍ୟୁଟିଟିଏ ହେଇଛି। ଆଉ ତାକୁ ତ 8 ମାସ କମ୍ପ୍ଲିଟ୍ ହେଲା, ସେଇ ଉଦ୍ଦେଶ୍ୟରେ ମୁଁ ପେପର୍ ଆକ୍ଟ କରିଛି। କେମିତି ଖେଳୁଛି ଟିକେ ଦେଖନ୍ତୁ, ତା ଗାଡ଼ିରେ ଖେଳୁଛି। ହସ ତ 1,00,000 ଟଙ୍କା ହସ, ଯେତେବେଳେ ଦେଖିବ ହସିଦେବ ଆଗ। ଯାହା ହଉ ଛୁଆଟାକୁ 8 ମାସ ହେଲା, ତାକୁ ସମସ୍ତେ ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଆଗକୁ ଯାଇକି ଲାଇଫ୍ରେ ବହୁତ ଆଗକୁ ଯିବ, ଭଲ ପିଲାଟେ ହେବ, ଦୁଷ୍ଟ ନ ହଉ। ଗୁଗୁ ଏତେ ଦୁଷ୍ଟ ହେଉଛି, ତାକୁ ଦେଖିକି ମୁଁ ସବୁବେଳେ ଭାବି ଦୁଷ୍ଟ ନ ହଉ, କିନ୍ତୁ ରୂପ ରଙ୍ଗରୁ ଯାହା ଜଣାପଡ଼ୁଛି କମ୍ପଲସରି ଇଏ ଦୁଷ୍ଟ ହେବ। ସୁନ୍ଦରୀ କେମିତି ବସିଛି। ଥ୍ୟାଙ୍କସ୍ ଫର୍ ୱାଚିଂ।